ଦୁଇଦିନ ଲଗାଣ ବର୍ଷାରେ ଘରେ ପଶିଲା ପାଣି। କେଉଁଝର ସହରର ବିଭିନ୍ନ ୱାର୍ଡରେ ପାଣି ଜମିଛି। କେଉଁଝର ସହରର 9 ନମ୍ବର ୱାର୍ଡ 10 ନମ୍ବର ୱାର୍ଡର ବିଭିନ୍ନ ଘରେ ପାଣି ପଶିବା ଯୋଗୁଁ ୱାର୍ଡବାସୀ ନାହିଁ ନଥିବା ସମସ୍ୟାରେ ପଡ଼ିଛନ୍ତି। ଡ୍ରେନେଜ୍ ସମସ୍ୟା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୌରପାଳିକା ପକ୍ଷରୁ ଜଳ ନିଷ୍କାସନ କରାଯାଇଛି। ଆମ ଘର ମାନଙ୍କରେ ପାଣି ପଶିଲାଣି, ପୁରା ରାସ୍ତାରେ 3-4 ଫୁଟ ପାଣି। ତେଣୁ ଆମେ ଘର ଛୁଆ ପିଲା ଧରିକି ରହିଛୁ, ଆମେ ଘରୁ ବାହାରି ପାରୁନୁ। ବାଧ୍ୟ ହୋଇକି ଆମେ ଆସିଛୁ ଏଠି ମ୍ୟୁନିସିପାଲିଟି ଅଫିସରେ ଆସିକି ତାଲା ବନ୍ଦ କରିକି ରଖିଛୁ। ଆଉ ଆମ ଇମିଡ଼ିଏଟ୍ ପ୍ରତିକାର କରାଯାଉ ଏବଂ ବର୍ତ୍ତମାନ ପରେ ପୁଣି ପରମାନେଣ୍ଟଲି କ'ଣ କରାଯାଇପାରିବ ସେଟାକୁ ପ୍ରତି ଦୃଷ୍ଟି ଦିଅନ୍ତୁ। କେ ବର୍ଷ ହେଲା ମାନେ ଏଠି ପାଣି ପୁରା ଜମି ରହିଯାଉଛି, ପୁରା ଆଣ୍ଠୁଏ ଉପରେ ପାଣି ରହିଯାଉଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି, ମାନେ ଚାଲିକି ଯିବା ପାଇଁ, ମାନେ ଗାଡ଼ିରେ ବି ଯିବା ପାଇଁ ଅସୁବିଧା ହେଇଯାଉଛି। ତ ଚଲା ଲୋକଙ୍କ ପାଇଁ ବହୁତ ସମସ୍ୟା ହେଉଛି, ଆଉ ଏଇଟା ସବୁବେଳେ ସମସ୍ୟା ଲାଗି ରହୁଛି। ବର୍ଷା ହେଲା ମାନେ ପାଣି ଘରେ ପଶିଯାଉଛି।